ଇଏ ଆମ ଘରର ଛୋଟ ଚିତ୍ରକର। ଦେଖନ୍ତୁ ସେ କେମିତି ଏକ ଲୟରେ ବସିକି ତାର ଚିତ୍ର କରୁଛି। ମାନେ ଆଗକୁ ପରୀକ୍ଷା, କିନ୍ତୁ ଜଣେ ବା କହିଲେ ଯିଏ ମାନେ ଖେଳରେ ଭଲ ସେ ପାଠ ପଢ଼ାରେ ଭଲ ନୁହେଁ, ଆଉ ଯିଏ ପାଠ ପଢ଼ାରେ ଭଲ ସେ ଖେଳରେ ଭଲ ନୁହେଁ। ମାନେ ବିଭିନ୍ନ ପ୍ରକାର ବିଦ୍ୟାରେ ଯିଏ ଖେଳକୁଦ ଠାରୁ ଆରମ୍ଭ କରି ଆଉ ପାଠରେ ବି, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତରେ ଯିଏ ପାରଙ୍ଗମ, ସେ ପିଲାକୁ ହରେଇବା ବହୁତ କଷ୍ଟକର। ତେଣୁ ଦେଖନ୍ତୁ ସାଙ୍ଗମାନେ, ମୁଁ ସେପଟେ ପଖାଳ ଦିବସ ପାଳନ କରୁଥିବା ବେଳେ ଆମ ଘରର ସାନ ଝିଅ ସେ ତା'ର ଚିତ୍ର କରିବାରେ ବ୍ୟସ୍ତ। ଶ୍ରୀକୃଷ୍ଣଙ୍କର ଚିତ୍ର ସେ କରୁଛି। ଦେଖନ୍ତୁ ଚିତ୍ର କରିବାରେ ବ୍ୟସ୍ତ, ଆଉ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଭାବରେ ତା ମାନେ ଚିତ୍ର କରିବାର କଳାକୁ ଆପଣଙ୍କ ପାଖରେ ଦେଖାଉଛି। ସେ ନିଜକୁ ଟିକେ କମ୍ଫର୍ଟ ଫିଲ୍ କରିପାରୁନି, କାହିଁକିନା ମୁଁ ଫଟୋ ଉଠାଉଛି ଏପଟେ ସେ ଡ୍ରଇଂ କରୁଛି, ଏବଂ ସେ ଟିକେ ନିଜକୁ କମ୍ଫର୍ଟ ମନେ କରିପାରୁନି। ତଥାପି ସେ ତା କାମରେ ବ୍ୟସ୍ତ, ମୁଁ ମୋର କାମରେ ବ୍ୟସ୍ତ। ଦେଖନ୍ତୁ ସିଏ ତାର ଆଜି ରାତି 10:15 ହେଲାଣି, ତଥାପି ସିଏ ତାର ରଙ୍ଗରେ ନିଜର ମନର ଭାବକୁ ଅତି ସୁନ୍ଦର ଭାବେ ପ୍ରକାଶ କରୁଛି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟିଏ ସୁପ୍ତ କଳା, ବା ଯେଉଁଟା ଶୋଇଯାଇଥିବା କଳା ଗୋଟେ ପିଲାର, ତା ପୁଣି ଆଉଥରେ ନୂଆ ଆଲୋକର ଝଲକ ଦେଖିବାକୁ ପାଉଛି। ଦେଖନ୍ତୁ, ସେ ଯାହା ତ ଚିତ୍ର କରୁଛି ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ବେଡ଼ଟାକୁ ସେ ପୁରା ଚିତ୍ର ଗୃହ କରିସାରିଲାଣି। ମାନେ ଏକା ଥରେ ତା'ର ତୁଳି, ତା'ର କ୍ରାୟନ, ତା'ର ରଙ୍ଗ, ଗିଲାସରେ ପାଣି ସବୁ ରଖିକି ସେ ଘରକୁ ଚିତ୍ର ବିତ୍ର କରିସାରିଲାଣି। ତାପରେ ଚିତ୍ରଟା ସରିବ, ତାପରେ ଘର ସଫା ହେବ। ପ୍ରକୃତରେ ଆପଣମାନେ ଯାଆନ୍ତୁ ହୋଟେଲକୁ ଖାଇବା ପାଇଁ, ତା'ର କେବେ ରୋଷେଇ ଘରକୁ ଯିବେ, ଆପଣ କହିବେ ନା ମୁଁ ଏ ହୋଟେଲରେ ଖାଇବିନି। ମାନେ ଯେଉଁଠି ଗୋଟେ ସୃଷ୍ଟି ହୁଏ ସେଠି ଏମିତି ଗୋଟେ ଅଳିଆ ପରିସ୍ଥିତି, ପରିବେଶ ସୃଷ୍ଟି ହୋଇଥାଏ। ତେଣୁ ଅତି ପଙ୍କରୁ ଯେମିତି ପଦ୍ମଫୁଲ ସୃଷ୍ଟି, ସେମିତି ଏମିତି ଅଳିଆ ଅପରିଷ୍କାର ହେଇ ମଧ୍ୟରୁ ଗୋଟେ ସୁନ୍ଦରତା ଛବି ବା ସୁନ୍ଦରର ଛବି ସୃଷ୍ଟି ହୋଇଥାଏ। ଆଶା କରୁଛି ଆପଣମାନେ ଦେଖୁଥିବେ ଏବଂ ଏନ୍ଜୟ କରୁଥିବେ। ଆଉ ସିଏ ତା'ର ରାତି
11ଟା ବାଜିବାକୁ ଯାଉଛି, ସିଏ ତା'ର ଚିତ୍ର କରିବାରେ ବ୍ୟସ୍ତ। ଆଉ ମୁଁ ଅପେକ୍ଷା କରିଛି କେତେବେଳେ ତା ଚିତ୍ର ସରିବ, ବିଛଣା ସଫା ହେବ, ମୁଁ ଶୋଇବି। କରୁଛି ଗୋଟେ ପିଲା ଆଉ ଚିତ୍ର ତା'ର, ଦେଖନ୍ତୁ ଆପଣମାନେ। ସାଙ୍ଗମାନେ ଆସି ରାତି 11ଟା ବାଜିଲା, 11:10, ସିଏ ତା'ର ଚିତ୍ର କରିବାରେ ବ୍ୟସ୍ତ। ଆଉ ଏଠି ସିଏ ଦେଖନ୍ତୁ ବିଛଣା ସାରା ସବୁ କେମିତି ଖେଳେଇ କୁଟେଇ ସବୁ ପକେଇଛି। ଆଉ ମୁଁ ଏଇଠି ଆଉ ତା ପାଖରେ ବସିଛି ଆଉ କ'ଣ, ମାନେ ନେପାଳୀ ଦରୁଆନ ଆଉ ବସିଛି, ସେ ଚିତ୍ର କରୁଛି ଆଉ। ସାଙ୍ଗମାନେ କାଲି ରାତି 11:30 12ଟା ପର୍ଯ୍ୟନ୍ତ ପରେ କରିବା ପରେ ଆଜି ପୁଣି ସକାଳୁ ସକାଳୁ ଆମର ଡ୍ରଇଂର ୱାର୍କସପ୍ ଆରମ୍ଭ ହୋଇଗଲାଣି। ତା ମନର ଭାବନାକୁ ନେଇକି ସେ ଯେଉଁ ଚିତ୍ର କରୁଛି, ଆଜି ସକାଳୁ ମୋତେ ସେ ବେଡ଼୍ ସାରା ଏମିତି କରିଦେଇଥିଲା, ମୋତେ ବାଧ୍ୟ ହେଇକି ଆମର ଯେଉଁ ଦାଣ୍ଡ ଘର ଅଛି, ଦାଣ୍ଡ ଘରେ ଶୋଇବାକୁ ପଡ଼ିଲା। ଯାହା ହଉ ଗୋଟେ ପିଲାଟା ଚିତ୍ର କରୁଛି ବସିକି, ରାତିରେ କରିଥିଲା ଆଉ ବର୍ତ୍ତମାନ ବସିକି କରୁଛି ଆଉ। ଦେଖନ୍ତୁ ସକାଳୁ ସକାଳୁ ଲାଗିଛି, ଦେଖନ୍ତୁ କାଲି ରାତି ସାରା ଗଲା, ହେଇ ସକାଳ ହେଲା, ସକାଳୁ ଉଠିକି ମାଆଙ୍କର ଏମିତି ଚିତ୍ର କରା ଚାଲିଛି, ଆଉ ତା'ର ଚିତ୍ର କରା ଚାଲିଛି। ବୋଧେ ଚିତ୍ରଟା ପୁରା ପରିପୂର୍ଣ୍ଣ ହେଇଗଲା। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଯଦି ପସନ୍ଦ ଆସୁଛି, ଆଉ ଯଦି ପସନ୍ଦ ଆସୁନି ଟିପକୁ ଉପରକୁ ଠେଲି ଦେଇକି ଭିଡ଼ିଓଟାକୁ ଉପରକୁ ପଠାଇ ଦିଅନ୍ତୁ।